ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଗୋଟିଏ ନୂଆ ରେସିପି ନେଇ ଆସି କର୍ଡ଼ ରାଇସ୍। ଚାଲନ୍ତୁ ଏଇଟା ଆମେ ପ୍ରସ୍ତୁତ କରିବା। ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ରେସିପି ଦେଖିବା ପାଇଁ ଆମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ। କର୍ଡ଼ ରାଇସ୍ ପାଇଁ ଚାଉଳ ଦରକାର, ଦହି, ସୋରିଷ, ଜିରା, ବିରିଜାଇ, ଭୃଷଙ୍ଗ ପତ୍ର, ପିଆଜ, ଲଙ୍କା। ଆପଣମାନେ ଭାତ ଯେପରି କରୁଛନ୍ତି ସେପରି ଭାତ କରିଦେବେ। ମୁଁ ଆଗରୁ ଭାତ କରିକି ରଖିଛି, ଦେଖନ୍ତୁ ମୁଁ ଭାତ କରିସାରିଛି। ଚାଲନ୍ତୁ କରିବା। ପ୍ରଥମେ ପ୍ୟାନ୍କୁ ଗରମ କରିବା। ପ୍ୟାନ୍ରେ 2 ଚାମଚ ତେଲ ଗରମ କରିଦେବା, ସେଥିରେ ଆମେ ସୋରିଷ, ଜିରା ପକାଇବା, ବିରିଜାଇ ପକାଇବା। ସୋରିଷ ଜିରା ଫୁଟିଗଲାଣି, ଏବେ ଭୃଷଙ୍ଗ ପତ୍ର ପକାଇବା, ଲଙ୍କା ପକାଇବା, ଏଥିରେ ଆମେ ପିଆଜ ପକାଇଦେବା। ଆପଣମାନେ ପିଆଜ ନ ଖାଉଥିଲେ ପିଆଜ ମୋତେ ସ୍କିପ୍ କରିପାରିବେ। ମୁଁ ହେଙ୍ଗୁ ଦେଖିବାକୁ ଭୁଲି ଯାଇଥିଲି, ହେଙ୍ଗୁ ଟିକେ ବି ମଧ୍ୟ ପକାଇବେ ଏଥିରେ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ରାଇସ୍ରେ ଆମେ ଦହି ପକାଇଦେବା, ଭଲ ଦହିକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ ଆମର ଏବେ ପିଆଜ ହେଇଗଲାଣି, ସବୁ ଦହିରେ ପକାଇଦେବା। ଏବେ ଆମେ ଦହିରେ ତା ସବୁ ପକାଇଦେବା, ଦହି ପକାଇଦେଇ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ ଏବେ ରେଡ଼ି ହେଇଗଲା ଦହି କର୍ଡ଼ ରାଇସ୍। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାକୁ ଭଲ ଭାବରେ ଘାଣ୍ଟିଦେବା। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ ବହୁତ ବଢ଼ିଆ ହେଇଛି, ଆକୁ ଖାଲି ଭାତ ଖାଇପାରିବେ, ଆକୁ ଏମିତି ହିଁ ଖାଇପାରିବେ ମଧ୍ୟ। ଦେଖନ୍ତୁ କର୍ଡ଼ ରାଇସ୍ ରେଡ଼ି। ଥ୍ୟାଙ୍କ ୟୁ।